ସରକାରଙ୍କ ଫୋକସରେ ଶ୍ରୀମନ୍ଦିର ଓ ରଥଯାତ୍ରା, ଅବ୍ୟବସ୍ଥା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ, ଅର୍ଦ୍ଧ ଶତାବ୍ଦୀର ଅପେକ୍ଷାର ଅନ୍ତ ପାଇଁ ଶେଷ ନିଷ୍ପତ୍ତି। ଅଣ ଓଡ଼ିଆ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ରଙ୍କ ପଡ଼ିଯିବା ଘଟଣା ପରେ ଏବେ କ୍ଷମା ଦେବା ମୁଡ୍ରେ ନାହାନ୍ତି ମୋହନ ସରକାର। ସେଇଥିପାଇଁ ତ ଅଣ ଓଡ଼ିଆ ଅଫିସର ବୀର ବିକ୍ରମ ଯାଦବଙ୍କୁ ବିଦା କରି ଏବେ ତାଙ୍କ ସ୍ଥାନରେ ଓଡ଼ିଆ ଅଫିସର ତଥା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସକ ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇ ସାରିଥିବା ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ଏବେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରୀରେ ପହଞ୍ଚି ସିଧା ସିଧା ଚେତାବନୀ ଶୁଣାଇଛନ୍ତି ଅରବିନ୍ଦ। ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆମ ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ ଯେପରି କୌଣସି ନିନ୍ଦା ଆଣିବେନି, ଏଥିପାଇଁ ସେବକମାନଙ୍କ ସହଯୋଗ କାମନା କରିବା ସହ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏଥିସହ ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ରଥ ଉପରେ ଅଣସେବାୟତଙ୍କ ପ୍ରବେଶ ଓ ମୋବାଇଲ ବ୍ୟବହାର ନ କରିବା ପାଇଁ ସଫା ସଫା ଶୁଣାଇଛନ୍ତି। ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ, ଜିଲ୍ଲା ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ। ସେପଟେ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯିବା ନେଇ ଏସ୍ଓପି ପ୍ରସ୍ତୁତି ସରିଛି। ଆସନ୍ତାକାଲି ସୁଦ୍ଧା ଏହି ଏସ୍ଓପି ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଚାବିରେ ନ ଖୋଲିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗା ଯିବ ତାଲା। ଗଣତି ମଣତି ପାଇଁ ସ୍ୱତନ୍ତ୍ର ବଣିଆ ଚିହ୍ନଟ ହେବେ। ଗଣତି ମଣତି ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ଖୋଲିବା ସମୟରେ ପ୍ରତ୍ୟେକଟି ଦିଗକୁ ଡିଜିଟାଲ ଡକ୍ୟୁମେଣ୍ଟେସନ କରିବାକୁ ଉଭୟ ଆଇନ ମନ୍ତ୍ରୀ ଓ ତଦାରଖ କମିଟି ନିଷ୍ପତ୍ତି ନେଇଛନ୍ତି। 1978 ରତ୍ନଗଣତି ରିପୋର୍ଟ ଆଧାରରେ ରତ୍ନଗଣତି ହେବ। ପ୍ରଥମେ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଭିତରେ ଥିବା ସିନ୍ଧୁକ ଓ ଅନ୍ୟାନ୍ୟ ବସ୍ତୁ ବାହାରକୁ ଅଣାଯିବ, ଏହାପରେ ଗଣତି ମଣତି କରାଯିବ। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏସ୍ଓପି ନିର୍ଦ୍ଧାରଣ ଯାହା ହୋଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତାର ଆଇନଗତ ଦିଗଗୁଡ଼ିକ ତାର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି ସେ ବି ସ୍ପଷ୍ଟ ଆସିଯିବ। ଆମର ଉଦ୍ୟମ ନିଶ୍ଚିତ ଭାବରେ ରହିଛି ଫୋକସ୍ ଅନ୍ ଦି ଓପନିଂ, ଫୋକସ୍ ଅନ୍ ଦି ସିଫ୍ଟିଂ, ଦେନ୍ ନେକ୍ସଟ ଫୋକସ୍ ଅନ୍ ଦି ମଣତି ଗଣତି। ତେଣୁ ତା ପାଇଁ ଯେତିକି ଆବଶ୍ୟକ ଆନୁଷଙ୍ଗିକ ଆମେ ଆଗ ଉପଲବ୍ଧ କରିବା ପାଇଁ ଚାହୁଁଛୁ, ସୋ ଦାଟ ଆମ କାମ ମଝିରେ କୌଣସି ବାଧା ହଉ ନ ହଉ, ଆମେ ଥରେ ଆରମ୍ଭ କରିବୁ ମାନେ ଆମେ ଶେଷ କରିବୁ, ଏଇଟାକୁ ଉଦ୍ୟମ ରଖିକି ସବୁ ଯାଉଛି। ସମସ୍ତେ କେମିତି ଶୁଦ୍ଧ ଭାବରେ ରତ୍ନଭଣ୍ଡାର ଖୋଲିବାଠୁ ଶେଷ ପର୍ଯ୍ୟନ୍ତ ନିର୍ମଳ ଶୁଦ୍ଧ ଭାବରେ ଏବଂ ଶାଖାହାରୀ ଭୋଜନ ଆହାର କରି ତାହା ପାଳନ କରିବେ, ଆଉ ବିଶେଷ କରି ମହାପ୍ରଭୁଙ୍କ ପ୍ରତି ଭାବ ଏବଂ ସମର୍ପଣ ମନୋଭାବ ରଖି ଏ କାମ କେମିତି କରାଯିବ ତାହା ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ସମସ୍ତେ ମଧ୍ୟ ପ୍ରାର୍ଥନା କରିବେ। ସାପଧଳାରେ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ ସିଏ ମଧ୍ୟ ରହିବେ, ଟର୍ଚ୍ଚ ଲାଇଟ୍ ରହିବ, ଆମ୍ବୁଲାନ୍ସ ମଧ୍ୟ ରହିବ, ଆଉ ଚାବି ଖୋଲିବା ପାଇଁ ଯାହା ଆବଶ୍ୟକ ତାହା ମଧ୍ୟ ସେଠି ମହଜୁଦ ରହିବ। ମୋଟାମୋଟି ଦୀର୍ଘ ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଥିବାରୁ ରତ୍ନ ଚୋରି ରହସ୍ୟ ଉପରୁ ମଧ୍ୟ ପରଦା ହଟିପାରେ ବୋଲି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଶା ଉଜ୍ଜୀବିତ ହୋଇଛି। ତେଣୁ ଅପେକ୍ଷା ରବିବାରକୁ। କଟକରୁ ଇମ୍ରାନ୍ ଖାନ୍, ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।